ସ୍ମାର୍ଟ ହେବ ସ୍ମାର୍ଟ ସିଟିର ରାସ୍ତା। ଭୁବନେଶ୍ୱର ଶିଶୁ ଭବନରୁ ବାଣୀବିହାର ପର୍ଯ୍ୟନ୍ତ ରାସ୍ତାର ହେବ ପ୍ରଶସ୍ତିକରଣ। ତେବେ ଏଥିରେ ପ୍ରତିବନ୍ଧକ ସାଜିଛି କିଛି ଦେବାଳୟ। ଏହି ଦେବାଳୟଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଚାଲିଛି ଯୋଜନା। ବିଏମ୍ସିର ଏହି ତାଲିକାରେ ଅଛି ରାଜମହଲର ଶିବ ପାର୍ବତୀ ମନ୍ଦିର, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ତାରିଣୀ ମନ୍ଦିର ଓ ଶହୀଦନଗରର କାଳୀ ମନ୍ଦିର। ତେବେ ମନ୍ଦିର ସ୍ଥାନାନ୍ତର ପାଇଁ ଅନେକ ବାର ନୋଟିସ୍ ହୋଇଥିଲେ ମଧ୍ୟ ଏହାକୁ ବିରୋଧ କରିଛନ୍ତି ମନ୍ଦିରର ପୂଜକ। ଏଇଟା ତ ଠିକ୍ ନୁହଁ, ଆଉ ଆମେ ବା ଅଧିକ ବା କ'ଣ ବା କହିବୁ, ସରକାରଙ୍କ ଉପରେ ଆମେ ତ କିଛି ନୁହଁ। ସରକାର ଯାହା ଚାହିଁବେ ସେଇଟା ପଦକ୍ଷେପ ନେବେ, ଏଇଟା ଆମ ପାଇଁ ପଦକ୍ଷେପଟା ଠିକ୍ ନୁହଁ ଯେ ଏଠୁ ନେଇକିରି ବିଗ୍ରହଙ୍କୁ ନେଇକି ସେପଟେ ରଖିବା। ଦେବୋତ୍ତର କମିଶନଙ୍କ ଅନୁମତି ପରେ ଏହିସବୁ ଧାର୍ମିକ ପ୍ରତିଷ୍ଠାନକୁ ସ୍ଥାନାନ୍ତର କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ମନ୍ଦିର ଉଚ୍ଛେଦ ପରେ ବିଗ୍ରହମାନଙ୍କୁ ଅସ୍ଥାୟୀ ଭାବେ ରାମ ମନ୍ଦିରରେ ସ୍ଥାପନ କରାଯିବ। ପରେ ୟୁନିଟ୍ ଟୁରେ ଚିହ୍ନଟ ସରକାରୀ ଜମିରେ ଏକ ସ୍ୱତନ୍ତ୍ର ଦେବସ୍ଥଳୀ ନିର୍ମାଣ କରି ପ୍ରତିଷ୍ଠା କରାଯିବ। ଏହି ସୂଚନା ଦେଇଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ। ଅନିର୍ଦ୍ଦିଷ୍ଟ କାଳ ପାଇଁ ହେଉ କିମ୍ବା କିଛି ସମୟ ପାଇଁ ରଖି ଫେର ଏଠାରୁ ଅନ୍ୟ ଜାଗାକୁ ଅନ୍ୟତ୍ର ସିଫ୍ଟ କରିବେ, ତା ଅପେକ୍ଷା ସ୍ଥାନ ନିରୂପଣ କରି ଏକାଥରକେ ତାଙ୍କୁ ଯାହା ବି ନିର୍ଦ୍ଦିଷ୍ଟ ସ୍ଥାନ ଦିଆଗଲେ ମୁଁ ଭାବୁଛି ସମସ୍ତେ ଉପକୃତ ହେବେ। ଏବଂ ଯେଉଁ ମ୍ୟୁନିସିପାଲ କର୍ପୋରେସନର ଯେଉଁ ଜନପଥକୁ ସ୍ମାର୍ଟ ସିଟିରେ ଗଣାଯାଇଛି, ଆଉ ସେଥିରେ ବି ସେମାନେ ସମସ୍ତେ ଉପକୃତ ହେବେ। ଏଇଟା ଖରାପ ନୁହଁ, ଅବଶ୍ୟ ଭଲ। ବିଏମ୍ସି ତରଫରୁ ଯେଉଁମାନେ ରେଜିଷ୍ଟର୍ଡ଼ ହେଇକି ରାସ୍ତାରେ ଆମେ ଦୋକାନ ଦେଇଥିଲୁ ବା ଓମ୍ଫେଡ଼ ବୁଥ୍ ଅନ୍ୟାନ୍ୟ ସବୁ କରିଥିଲୁ, ତା ସହିତ ଭକ୍ତିଭାବପୂର୍ଣ୍ଣ ଜାଗାରେ କେତେ ଜାଗାରେ ମନ୍ଦିର ତୋଳିକି ଲୋକ ପୂଜା ଅର୍ଚ୍ଚନା ମଧ୍ୟ କରିଆସୁଥିଲେ। ଏବେ ଯେହେତୁ ପ୍ରଶସ୍ତିକରଣ ଦାୟିତ୍ୱ ଆମେ ନେଇଛୁ ଏବଂ ଆପଣ ଜାଣିଛନ୍ତି ଆସନ୍ନ ବର୍ଷା ଆସିଗଲାଣି, ମନସୁନ୍ ଆସିଯିବ, ତାକୁ ତ୍ୱରାନ୍ୱିତ କରିବାକୁ ଯାଇ ଆମେ ଆଦେଶ କ୍ରମେ ଆମେ ଲଗେଇଛୁ। ଏବେ କମିଶନର ଅଣ୍ଡରମେଣ୍ଟଙ୍କ ସହିତ ପରମିସନ ନେଲୁ, ଯେତିକି ରାୟଗଡ଼ ରୋଡ଼ ସାଇଡ଼ରେ ଠାକୁର ଦେବଦେବୀ ଅଛନ୍ତି ତାଙ୍କୁ ସବୁ ରାମ ମନ୍ଦିର ପ୍ରାଙ୍ଗଣରେ ଟେମ୍ପୋରାରିଲି ଥଇଥାନ କରିବୁ। ଦୀର୍ଘ ବର୍ଷ ପୁରୁଣା ମନ୍ଦିରର ଉଚ୍ଛେଦ ଓ ସ୍ଥାନାନ୍ତର ନିଷ୍ପତ୍ତି ପରେ ସାଧାରଣରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।